ପଶ୍ଚିମ ଓଡ଼ିଶା ସମ୍ବଲପୁରଠାରେ ଆୟୋଜିତ ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳର ପୁଅ ଚକ୍ରଧର ପ୍ରଧାନ ରୌପ୍ୟ ପଦକ ହାସଲ କରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ରୌପ୍ୟ ପଦକ ହାସଲ ପାଇଁ କ'ଣ ସବୁ ପ୍ରସ୍ତୁତି ହୋଇଥିଲେ ଏବଂ କ'ଣ ପ୍ରତିଯୋଗିତାରେ କଷ୍ଟ ସାଧ୍ୟ ହୋଇଥିଲା। ଆଜ୍ଞା କ'ଣ କହିବେ, ପ୍ରତିଯୋଗିତା ପାଇଁ କ'ଣ କେମିତି ପ୍ରସ୍ତୁତି ହୋଇଥିଲେ? ମୁଁ ମୋର ଦଶମ ସରିବା ପରେ ମୁଁ ଆସିକି ଛେଣ୍ଡିପଦାରେ ଦାଦାଙ୍କ ପାଖରେ ରହିଥିଲି ଓ ସେଥିରେ ମୁଁ ଇଞ୍ଜିନିୟରିଂ ଡିପ୍ଲୋମା କରୁଥିଲି। ସେ ଡିପ୍ଲୋମା କରିବା ସହ ମୁଁ ଆଜିକି 4 ବର୍ଷ ହେବ ମୁଁ ସେଇ ଶକ୍ତି ଦି ଜିମ୍ରେ ୱାର୍କଆଉଟ୍ ଷ୍ଟାର୍ଟ କରିଥିଲି। ଏମ୍ବ ସେ ଦାଦା ମୋତେ କହିବାରୁ ମୁଁ ତାଙ୍କ ଥ୍ରୋରେ ଯାଇକି ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫ୍ଟିଂରେ ଭାଗ ନେଇଥିଲି ଓ ଭାଗ ନେବା ସହ ସେଥିରେ ମୋତେ ମେଡ଼ାଲ ବି ମିଳିଯାଇଛି ଓ ସିଲଭର ମେଡ଼ାଲ ମିଳିଛି। ଓ କ'ଣ କହିବେ, ଏଠି ଯେଉଁ ଆପଣ ଜିମ୍ରେ ଶିଖିବା ଏବଂ ଯାଇକି ପ୍ରଥମ ଥର ପାଇଁ ପ୍ରତିଯୋଗିତାରେ ଭାଗ ନେବା କିଭଳି ଭାବରେ ଦେଖୁଛନ୍ତି ଏବଂ କେତେ କଷ୍ଟ ସାଧ୍ୟ ଥିଲା? ମୁଁ ମର୍ଣ୍ଣିଂରେ 2 ଘଣ୍ଟା ୱାର୍କଆଉଟ୍ କରେ ଓ ଇଭିନିଂରେ ବି 2 ଘଣ୍ଟା ୱାର୍କଆଉଟ୍ କରେ ଓ ୱାର୍କଆଉଟ୍ କରିବା ସହ ତା ମଧ୍ୟ ଖାଇବା ବି ମୋର କିଛି ଅଲଗା ପ୍ରକାର ଥିଲା, ଯେମିତିକି ପ୍ରୋଟିନ୍ ଓ ଯେମିତିକି ଏଗ୍, ସେ ଖାଇବା ବି ଅଲଗା ପ୍ରକାର ଥିଲା। ଏଇ ଜିମ୍ ଯିବା ଫଳରେ ଆପଣଙ୍କର ଘରର କିଭଳି ଭାବରେ ପ୍ରେରଣା ଥିଲା ଏବଂ ଘର ଲୋକ କେତେ ଭାବରେ ସପୋର୍ଟ କରନ୍ତି? ଘର ଲୋକ ତ ଯାହା ସପୋର୍ଟ କରନ୍ତି ତା ସହ ମୋର ଦାଦାଙ୍କର ଅଧିକା ସପୋର୍ଟ ଥିଲା ରହିଥିଲା ଓ ତାଙ୍କ ଥରରେ ହିଁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ସେଇଥିପାଇଁ ହିଁ ମୁଁ ମେଡ଼ାଲ ଆଣିପାରିଛି ତାଙ୍କ ଦାଦାଙ୍କ ଥ୍ରୋରେ ଯାଇକି। ଆଉ ଗୋଟେ କଥା କହିବାକୁ ଗଲେ, ଆପଣଙ୍କ ଖେଳ ଅନୁସାରେ ଯେଉଁ କାଟାଗୋରୀ କୁହାଯାଏ କିଭଳି ଭାବରେ କାଟାଗୋରୀ ଥିଲା ଏବଂ କେତେ ୱେଟ୍ର ଆପଣ ଯେଉଁ ଜିମ୍ ଯାଉଥିଲେ ଏବଂ ସେଠିକାର ଯେଉଁ ପ୍ରତିଯୋଗିତା କେତେ ୱେଟ୍ର ଭାର ବୁହିଥିଲେ ଆପଣ? ମୋ ସେଠି 66 ୱେଟ୍ କାଟାଗୋରୀରେ ଖେଳୁଥିଲି କିନ୍ତୁ ମୋର ୱେଟ୍ ଥିଲା 62 ୱେଟ୍ ଓ ମୁଁ 315 କେଜିର ୱେଟ୍ ବୁହିଥିଲି। ଆଉ ଗୋଟେ କଥା କହିଗଲେ, ଛେଣ୍ଡିପଦା ଅଞ୍ଚଳରେ କୌଣସି ପ୍ରକାର ସୁବିଧା ନାହିଁ ଏବଂ କିଛି ଯୁବକ ମଧ୍ୟ କୌଣସି ପ୍ରକାର ଏଠି କହିବାକୁ ଗଲେ କୌଣସି ଅଲମ୍ପିକ୍ କୁହାଯାଉ କୌଣସି ଖେଳରେ ଆଗୁଆ ଯାଆନ୍ତି ନାହିଁ, ଆପଣ ଯାଇକି ପ୍ରଥମ ଥର ପାଇଁ ଯେଉଁଟାକି ରୌପ୍ୟ ପଦ ହାସଲ କରିଛନ୍ତି ଏବଂ ଛେଣ୍ଡିପଦା ଅଞ୍ଚଳର ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ? ମୁଁ ବାର୍ତ୍ତା ଦେବି କି ଯାହାକି ଛେଣ୍ଡିପଦାର ଯାହାକି ସାହାଯ୍ୟ ସହଯୋଗ ରହିଥିଲା ଓ ତା ସହିତ ମୋ ଦାଦାଙ୍କର ବି ସାହାଯ୍ୟ ରହିଥିଲା, ସେଥିପାଇଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଯୁବପିଢ଼ିକୁ କ'ଣ କହିବେ? ଯୁବପିଢ଼ି ଏଇଆ କହିବି ଯେ ମୁଁ ଯୁବପିଢ଼ିକି ଏତିକି କହିବାକୁ ଚାହିଁବି ଯେ ନିଜର ଦେହର ଯତ୍ନ ନେବା ସହ କିଛିଟା ମଧ୍ୟ ବ୍ୟାୟାମ କରିବା ଦରକାର, ଯାହାକି ଦେହ ବା ଶରୀର ସୁସ୍ଥ ରହିବ ଓ ନିଜର କାମରେ କିଛି ଆଗ୍ରହ ରହିବ, କିଛି କାମ କରିବାରେ ମନ ଲାଗିବ। ସେଥିପାଇଁ ମୁଁ ଯୁବପିଢ଼ି କହିବି ଯେ ସମସ୍ତେ ହିଁ ଆମର କିଛି ନହେଲେ ଏକ୍ସରସାଇଜ୍ କରିବାଟା ଜରୁରୀ ଦରକାର। ଆମ ସହିତ ଥିଲେ ଚକ୍ରଧର ପ୍ରଧାନ, ସେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ କି କିଭଳି ଭାବରେ ସେ ରୌପ୍ୟ ପଦ ହାସଲ କରିଛନ୍ତି ଏବଂ ଛେଣ୍ଡିପଦା ଏବଂ ଅନୁଗୁଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ଆପଣ ଭବିଷ୍ୟତରେ କ'ଣ ସବୁ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ମୁଁ ଭବିଷ୍ୟତରେ ଏହା ଲକ୍ଷ୍ୟ ରଖିଛି ଯେ କି ନ୍ୟାସନାଲ୍ ଲେବୁଲ୍ ଖେଳିକି ସେଥିରେ ଫାଷ୍ଟ ପ୍ରାଇଜ୍ ଆଣିବାକୁ ଚାହୁଁଛି, ଫାଷ୍ଟ ମେଡ଼ାଲ ଆଣିବାକୁ ଚାହୁଁଛି, ଯାହାକି ମୁଁ ସେଥିରେ ଯାଇକି ନ୍ୟାସନାଲ୍ରେ ଭାଗ ନେବି ଓ ତା ସହ ମେଡ଼ାଲ ଫାଷ୍ଟ ମେଡ଼ାଲ ବି ଆଣିବାକୁ ଚାହିଁବି। ଏହା ଆମ ଜିଲ୍ଲାର ଗୌରବ ହେବ ଓ ଆମ ଛେଣ୍ଡିପଦା ବ୍ଲକ୍ର ବି ଗୌରବ ରହିବ। ଦେଖନ୍ତୁ, ସେ ଯେଉଁଭଳି ଭାବରେ କି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ରୌପ୍ୟ ପଦକ ହାସଲ କରିଲା ପରେ ଏବେ ସେ ଆଶା ରଖିଛନ୍ତି ନ୍ୟାସନାଲ୍ ଲେବୁଲ୍ରେ ଖେଳିବେ ଏବଂ ଦେଶ ଏବଂ ରାଜ୍ୟ ତଥା ଜିଲ୍ଲା ପାଇଁ କିଛି ଗୌରବାନ୍ୱିତ ଆଣିବେ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।